ହାଏ ହ୍ୟାଲୋ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ମାଆଙ୍କ ପାଇଁ ପୂଜା ପ୍ରସ୍ତୁତି କେମିତି କରୁଛୁ ଆମେମାନେ, ଚାଲନ୍ତୁ ଦେଖିବା। ଏଠି ଲିପା ଚାଲିଛି, ତାପରେ ଲିପା ସରିଲା ପରେ ଶୁଖିଯିବ, ମାନେ ଘରଟା ଶୁଖିଗଲା ପରେ ତାପରେ ଝୁଟି ପଡ଼ିବ। ଝୁଟି ପଡ଼ି ସାରିଲା ପରେ ତାପରେ ପୂଜାର ନନାମାନେ ଆସିବେ, ପୂଜାର ବିଧିବିଧାନ ଆରମ୍ଭ କରିବେ। ଏ ଭାଇ ଭଉଣୀ ଦୁଇ ଜଣ ଖରା ଆସି ପଲଙ୍ଗ ପଡ଼ିଲାଣି, କିନ୍ତୁ ଏମାନେ ଶୋଇକି ରହିଛନ୍ତି। ଏ ଅଳସୁଆ ଦୁଇଟା ଗ୍ରାମ ଦେବତୀଙ୍କ ପାଇଁ ମୁଁ ଜିନିଷ କାଢ଼ିକି ଦେଇଦେବି ବୋଉଙ୍କୁ। ବୋଉ ନେଇକି ଆଗେ ପ୍ରଥମେ ଗ୍ରାମ ଦେବତୀଙ୍କ ମାର୍ଜଣା କରିବେ, କରିସାରିଲା ପରେ ଘରେ ପୂଜା ଆରମ୍ଭ ହବ। ପଲିଥିନି ସହ ତାକୁ ଦେଇଥାନେ, ସିଏ ତାଙ୍କର କ'ଣ ଖରା ପଡ଼ି କରିକି ଏଠି ଆମର ଭାତ ଛଣା ଚାଲିଛି, ଆଜି ଆମର ସକାଳୁ ଲାଗିଛନ୍ତି ରୋଷେଇରେ।
ହେଇଯିବ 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 ଠିକ୍ ଅଛି। ଖାଇବା ପିଇବା କେତେବେଳେ ଦେବ? ଖାଇବା ପିଇବା କେତେବେଳେ ଦେବ?